ହ୍ୟାଲୋ ଟ୍ରେଡର, 27 ମାର୍ଚ୍ଚକୁ ନିଫ୍ଟି ଆଉ ବ୍ୟାଙ୍କ ନିଫ୍ଟିରେ ଟ୍ରେଡ୍ କରିବା ପାଇଁ କ'ଣ କ'ଣ ଲେବୁଲ୍ସ ହେଇପାରେ, ଚାଲନ୍ତୁ ଆମେ ଆନାଲିସିସ୍ କରିବା। ଚାଲନ୍ତୁ ପ୍ରଥମେ ଦେଖିବା ନିଫ୍ଟି। ନିଫ୍ଟିର ଯଦି ଆମେ ଡେଲି କ୍ୟାଣ୍ଡେଲକୁ ଦେଖିବା, ଏକ୍ଜାକ୍ଟ 23,800ଠୁ ଗୋଟେ ରେଡ୍ କ୍ୟାଣ୍ଡେଲ କରି ଆଜି ଗୋଟେ କନଫର୍ମେସନ ରେଡ୍ କ୍ୟାଣ୍ଡେଲ ହେଇଛି। ତ ଏଇଠୁ ପୁଲ୍ ବ୍ୟାକ୍ ଦେବାର ବହୁତ ଚାନ୍ସ ଅଛି। ତ ଆମର ଯଦି ମାର୍କେଟ ଫ୍ଲାଟ୍ ଓପନ ହଉଛି, ନାଇଁ ତ ଜଷ୍ଟ ଗ୍ୟାପ୍ ଅପ୍ ବି ଓପନ ହଉଛି, ତ ଦିଟା କେସରେ ଆମର ପ୍ଲାନ୍ ଥିଲା କି ଡାଉନ୍ ସାଇଡ୍ ଆସିବ। କିନ୍ତୁ 26 ତାରିଖ ପାଇଁ, 27 ତାରିଖ ପାଇଁ ସେ ସେମ୍ ଆନାଲିସିସ୍ ରହିବ। ଯଦି ଜଷ୍ଟ ଗ୍ୟାପ୍ ଅପ୍ କିମ୍ବା ଫ୍ଲାଟ୍ ଓପନ ହଉଛି, ଦିଟା କେସରେ ଆମର ଭ୍ୟୁ ଡାଉନ୍ ସାଇଡ୍ ହିଁ ରହିବ। ଅପ୍ ସାଇଡ୍ ଭ୍ୟୁ ଯଦି କିଛି ପାଟର୍ନ କରୁଛି, ତାହେଲେ ଆମକୁ ଇଗ୍ନୋର କରିବାକୁ ପଡିବ। ଚାଲନ୍ତୁ ଦେଖିବା 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଆମ ପାଇଁ କ'ଣ କ'ଣ ଲେଭଲ୍ସ ହେଇପାରେ। ଯଦି 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଦେଖିବା, ଉପରୁ ଗୋଟେ ଟ୍ରେଣ୍ଡ ଲାଇନ୍ ଆସିଛି। ଯଦି ମାର୍କେଟ ଗ୍ୟାପ୍ ଅପ୍ ଏଇ ଏରିଆରେ ଓପନ ହଉଛି, ତ ଇଏ ଆମ ପାଇଁ ବହୁତ, ମାନେ ଏଇ ଏରିଆଟା ବହୁତ ଆମ ପାଇଁ ଭୋଲାଟାଇଲ୍ ହେଇଯିବ। କ'ଣ ପାଇଁ ନା ଉପରୁ ଆସିଥିବା ଟ୍ରେଣ୍ଡ ଲାଇନ୍ ଆମ ପାଇଁ ରେଜିଷ୍ଟାନ୍ସ ଭଳିଆ କାମ କରିବ ଆଉ ତଳୁ କ୍ଲୋଜିଂ ସପୋର୍ଟ ଭଳିଆ କାମ କରିବ। ଆଉ 23,500 ଗୋଟେ ରାଉଣ୍ଡ ଲେବୁଲ, ସେ ବି ଗୋଟେ ରେଜିଷ୍ଟାନ୍ସ ସପୋର୍ଟ ଭଳିଆ କାମ କରିବ। ତ ଯଦି ଗ୍ୟାପ୍ ଅପ୍ ଜଷ୍ଟ ଏଇ ଏରିଆରେ ଓପନ ହଉଛି, ଯୋଉ ଆମର ଉପରେ ଆସିଥିବା ଟ୍ରେଣ୍ଡ ଲାଇନ୍ ଆଉ ଡ୍ର କରିଛନ୍ତି ଆମେ ଯୋଉଟା କି 23,500 ଗୋଟେ ରାଉଣ୍ଡ ଲେବୁଲ, ଏଇ ଏରିଆରେ ଯଦି ହେଇଗଲା, ଏଇ ଏରିଆଟା ଆମ ପାଇଁ ବହୁତ ଭୋଲାଟାଇଲ୍ ହେଇଯିବ। ତ ଆମ ପାଇଁ କ'ଣ କରିବାକୁ ପଡ଼ିବ? ଆଇଦର ଏଇ ଏରିଆରେ ବ୍ରେକ୍ଆଉଟ୍ କିମ୍ବା ବ୍ରେକଡାଉନ୍ ଦେଲା ପରେ ହିଁ ଆମେ କିଛି ଟ୍ରେଡ୍ ନେବା ପାଇଁ ଟ୍ରାଏ କରିବା। କାରଣ ଏଇ ଏରିଆରେ ଆମ ପାଇଁ ନ ନେବାଟା ବେଟର ହବ। କାହିଁକି ନା ଉପର ରାସ୍ତା ଟ୍ରେଣ୍ଡ ଲାଇନ୍ ଆମକୁ ରେଜିଷ୍ଟାନ୍ସ ଭଳିଆ କାମ କରିବ, ତଳୁ 23,500 ଆଉ ଇଏ ଆଜିର କ୍ଲୋଜିଂ ଦିଟା ଯାକ ଗୋଟେ ସପୋର୍ଟ ଭଳିଆ କାମ କରିବ, ରେଜିଷ୍ଟାନ୍ସ ସପୋର୍ଟ। ୟାରି ଭିତରେ ମୁଭ୍ କରିବା ପାଇଁ ଏତେ ସ୍ପେସ୍ ବି ନୁହଁ ନାହିଁ। ତ ଆମ ପାଇଁ ବେଟର ହବ, ଯେପର୍ଯ୍ୟନ୍ତ ଉପର ରାସ୍ତା ଟ୍ରେଣ୍ଡ ଲାଇନ୍କୁ ବ୍ରେକ୍ଆଉଟ୍ ନ ଦେଇଛି କିମ୍ବା ତଳକୁ 23,500 ଯୋଉଟା ଗୋଟେ ଆମର ରାଉଣ୍ଡ ଲେବୁଲ ଅଛି, ଏଇଠି କିଛି ସମୟ ୱେଟ୍ କଲା ପରେ, ପାଖାପାଖି ଅଧା ଘଣ୍ଟା ୱେଟ୍ କଲା ପରେ ଯଦି ବ୍ରେକଡାଉନ୍ ଦଉଛି, ତାହେଲେ ସେଇଟା ଆମ ପାଇଁ ବେଷ୍ଟ ହବ ଡାଉନ୍ ସାଇଡ୍କୁ। ଚାଲନ୍ତୁ ଦେଖିବା ବ୍ୟାଙ୍କ ନିଫ୍ଟି। ବ୍ୟାଙ୍କ ନିଫ୍ଟିର ଯଦି ଡେଲି କ୍ୟାଣ୍ଡେଲକୁ ଆମେ ଦେଖିବା, ଡେଲି କ୍ୟାଣ୍ଡେଲରେ ନିଫ୍ଟିରେ ଯୋଉ ଭଳିଆ ପାଟର୍ନ କରିଛି, ଏକ୍ଜାକ୍ଟ ସେମ୍ ପାଟର୍ନ ଆମର ବ୍ୟାଙ୍କ ନିଫ୍ଟିରେ ବି ହେଇଛି। ତ ଆମର ରହିବ ଫ୍ଲାଟ୍ ଓପନ ହଉଛି, ନାଇଁ ତ ଜଷ୍ଟ ଗ୍ୟାପ୍ ଅପ୍ ଓପନ ହଉଛି, ଦିଟା କେସରେ ଆମେ ଡାଉନ୍ ସାଇଡ୍ ଭ୍ୟୁ ରଖିବା। ଆଉ ଯଦି କିଛି ଅପ୍ ସାଇଡ୍ ଭ୍ୟୁ ରହୁଛି, ତାହେଲେ ଆମକୁ ଇଗ୍ନୋର କରିବାକୁ ପଡ଼ିବ। ଚାଲନ୍ତୁ ଦେଖିବା 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଆମ ପାଇଁ କ'ଣ କ'ଣ ଲେବୁଲ୍ସ ହେଇପାରେ। ଯଦି 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଦେଖିବା, ଯଦି ମାର୍କେଟ ଏଇ ଏରିଆରେ ଓପନ ହଉଛି, ତ ଆମ ପାଇଁ ଭୋଲାଟାଇଲ୍ ରହିବ 51,500 ଗୋଟେ ରାଉଣ୍ଡ ଲେବୁଲ, ଯୋଉଟା କି ଏଟା ରେଜିଷ୍ଟାନ୍ସ ଭଳିଆ କାମ କରିବ। ଆଉ ଡାଉନ୍ ସାଇଡ୍ରେ 51,000, 51,000ରୁ 51,500, ୟାରି ଭିତରେ ମାର୍କେଟ ଯଦି ଓପନ ହଉଛି, ତାହେଲେ ଯଦି 51,000କୁ ଟଚ୍ କରି କିଛି ଗ୍ରୀନ୍ କ୍ୟାଣ୍ଡେଲ ହଉଛି, ତାହେଲେ ଭ୍ୟୁ ଆମର ଅପସାଇଡ୍ ରହିବ। ଆଉ ନହେଲେ ଅପସାଇଡ୍ରେ ଯଦି ଗ୍ୟାପ୍ ଅପ୍ ଓପନ ହେଇକି 51,500ରେ କିଛି ରେଡ୍ କ୍ୟାଣ୍ଡେଲ ବନଉଛି ଡାଉନ୍ ସାଇଡ୍କୁ, ତାହେଲେ ଆମର ଭ୍ୟୁ ଡାଉନ୍ ସାଇଡ୍ ରହିବ। ଯଦି ଯୋଉଠି କ୍ଲୋଜ୍ ହେଇଛି ସେଇଠି ଫ୍ଲାଟ୍ ଓପନ ହଉଛି, ତାହେଲେ ଆମକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ଏଇ ଏରିଆଟା ଆମକୁ ଭୋଲାଟାଇଲ୍ ଏରିଆ ହେଇଯିବ। ତ ସେମ୍ ଯଦି ଗ୍ୟାପ୍ ଅପ୍ ଓପନ ହେଇକି 51,500ରେ କିଛି ରେଡ୍ ହଉଛି, ଡାଉନ୍ ସାଇଡ୍ ଆସିବାଟା ଆମ ପାଇଁ ବେଟର ଟ୍ରେଡ୍ ହବ। କିନ୍ତୁ ଯଦି ଅପସାଇଡ୍ କିଛି ଭ୍ୟୁ ଦେଖାଉଛି, ତାହେଲେ ଆମକୁ ଇଗ୍ନୋର କରିବାକୁ ପଡ଼ିବ, ଆମେ ଟ୍ରେଡ୍ ନ କରିବାଟା ଆମ ପାଇଁ ଭଲ ହବ। ଏଇଭଳି ନିଫ୍ଟି ଆଉ ବ୍ୟାଙ୍କ ନିଫ୍ଟିରେ ଟ୍ରେଡିଂ ଲେବୁଲ୍ସ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.